ଲୋନ୍ ନାଁରେ ଟଙ୍କା ଆତ୍ମସାତ୍। ସାତ ଜଣ ମହିଳାଙ୍କଠୁ 2,35,000 ଟଙ୍କା ଆତ୍ମସାତ୍। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଏବଂ ଅମ୍ବାଦୁଳା ଅଞ୍ଚଳରେ ଏବେ ମାଳମାଳ ଗ୍ରୁପ୍ ଅଫିସ୍ ଖୋଲି ଲୋକଙ୍କ ନାଁରେ ଟଙ୍କା ହଡ଼ପ କରୁଛନ୍ତି ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥା। ଆଶୀର୍ବାଦ, ଫ୍ୟୁଜନ୍, ଅନ୍ନପୂର୍ଣ୍ଣା ପରି ଅନେକ ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥା ଏବେ ଅଞ୍ଚଳରେ ଗଢ଼ି ଉଠିଛି। ଆଉ ଏହି ସଂସ୍ଥା ଏବେ ଅଞ୍ଚଳର ଗରିବ ଅସହାୟ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ସ୍ୱପ୍ନ ଦେଖାଇ ଅଧିକ ସୁଧରେ ଟଙ୍କା ଦେଇ ଆର୍ଥିକ, ମାନସିକ ଏବଂ ଶାରୀରିକ ନିର୍ଯାତନା ଦେବାର ଅଭିଯୋଗ ହେଉଛି। ଜଗଦଲପୁର ପଞ୍ଚାୟତ ଅନ୍ତର୍ଗତ ବରଗାଁ ଗ୍ରାମର ସାତ ଜଣ ମହିଳାଙ୍କଠାରୁ ଋଣ ଦେବା ଆଳରେ ଆଧାର କାର୍ଡ, ପାସ୍ବୁକ୍ ଭଳି ଅତି ଆବଶ୍ୟକୀୟ କାଗଜପତ୍ର ନେଇ ପାଖାପାଖି 2,35,000 ଟଙ୍କା ଆତ୍ମସାତ କରିଥିବା ଥାନାରେ ଅଭିଯୋଗ ହୋଇଛି। ନେଇଥିଲା ଲୋକ କାଗଜ ପତ୍ର କେ ସବୁ ମାଗି ନେଲେ, ଆମର ତାମାନେ ଆଧାର କାର୍ଡ, ପାସ୍ବୁକ୍ ସବୁ ମାଗି ନେଲେ ଆର୍ ଋଣ ଉଠାଲେ, ଋଣ ଉଠେଇ କରି ଋଣ ଖାଇଲେ ଆର୍ ଆମକେ ସେ ଋଣକେ ଏବେ ଆମକେ ଋଣ ସୁଯୋଗ ହେଲେ ଆମେ କେନଟା ସୁଝିମୁ। ଆମେ ତ ଗରିବ ଲୋକ, ଆମର ଋଣ ସେ ଯେନ୍ ଖାଇଛେ ତାକେ ଦଣ୍ଡ ଦିଅ ବାବୁ, ଆମେ ତ ଦଣ୍ଡ ଦେବା, ଆମେ ତ ଦଣ୍ଡ ଦେଇ ନେଇ ପାରୁ। ସେମାନେ ତମେ ଏଖା ସରକାର ଏଖା ଦଣ୍ଡ ଦିଅ ଆରୁ ଆମକେ ଋଣ ବାର ଏବେ ଦିଅ, ଆମର ନା ଗାଁ ସବୁ ଆମର ବୋମାନଙ୍କ ନା ଗାଁ ସବୁ କାଟି ଦିଅ। ଅମ୍ବାଦଳାର ସୁଜନ କମ୍ପାନୀର ତରଫରୁ ଏମାନଙ୍କୁ ଲୋନ୍ ଦେବା ପାଇଁ କହି ଏମାନଙ୍କର କାଗଜପତ୍ର ଡକ୍ୟୁମେଣ୍ଟସ ନେଲେ ଏବଂ ଲୋନ୍ ଦେଲେ ନଅ ଜଣଙ୍କ ନାଁରେ। ସେ ନଅ ଜଣଙ୍କ ଲୋନ୍ ପୁରା କ୍ଲିୟର କଲେ ପ୍ରଥମ ଥର। ଦ୍ୱିତୀୟ ଥର 2,000 ଟଙ୍କା ଦେଇଥିଲେ, ଆଉ 35,000 ଲେଖା ଦେବି ବୋଲିକି ସେମାନଙ୍କୁ କହିବାରୁ ସେମାନେ ଗରିବ ଦୁଃଖୀ ଲୋକ ଲୋନ୍ ପାଇବୁ ଆଶାରେ ସବୁ କାଗଜପତ୍ର ସେ ଫ୍ୟୁଜନର ବିଏମ୍କୁ ଦେଲେ ଏବଂ ଲୋନ୍ ସ୍ୟାଙ୍କ୍ସନ୍ ହେଲା। ବର୍ତ୍ତମାନ ସେ ବିଏମ୍ କ'ଣ କରିଛି ଯେ ସମସ୍ୟା କ'ଣ ଯେ ଦୁଇ ଜଣଙ୍କ ନାଁରେ ଲୋନ୍ ଦିଆଯାଇଛି ପଇସା, କିନ୍ତୁ ସାତ ଜଣଙ୍କର ଟଙ୍କା ଦେଲା ଭଳି କରି ସେ ଆତ୍ମସାତ କରି ଖାଇଦେଇଛି, ଯାହାଦ୍ୱାରା ଏମାନେ ସେ ସାତ ଜଣଙ୍କର ଡ୍ୟୁ ହେଇଛି। ସେମାନେ ବର୍ତ୍ତମାନ ଯେଉଁ ବିଏମ୍ ଆସିଛନ୍ତି ଏମାନଙ୍କୁ ନାଇଁ ତୁମେ ବାକିଆ ଅଛି ବୋଲିକରି ଯେତେବେଳେ 6-7 ମାସ ପରେ ଏମାନେ ପାଇଲେ, ନାଇଁ ଆମେ ତ ଲୋନ୍ ପାଇନୁ, କେବଳ 2 ଜଣ ପାଇଛୁ, 7 ଜଣଙ୍କର ପଇସା କିଏ ଖାଇଲା ବୋଲି ଏମାନେ ସନ୍ଦେହ ହେଲା। ତାପରେ ସେମାନେ ବୁଝିଲେ, ବୁଝିବା ପରେ ବିଏମ୍ କହିଲେ ନାଇଁ 7 ଜଣଙ୍କ ଲୋନ୍ ସେ ଖାଇଦେଇଛି। ଏହା ଶୁଣି ସେମାନେ ଥାନାରେ ଏତଲା ଦେଲେ, କିନ୍ତୁ ତା'ର ପ୍ରକୃତ ତଦନ୍ତ ନ ହେବା ଦ୍ୱାରା ଆଜି ସେମାନେ କୌଣସି ପ୍ରକାର ଋଣ ପାଇବାରୁ ବଞ୍ଚିତ ହେଉଛନ୍ତି। ଅମ୍ବାଦୁଳାଠାରେ ରହିଥିବା ଏହି କ୍ରେଡିଟ୍ ଆକ୍ସେସ୍ ପ୍ରାଇଭେଟ୍ ଲିମିଟେଡ୍, ଫ୍ୟୁଜନ୍ ପ୍ରାଇଭେଟ୍ ଲିମିଟେଡ୍ ନାଁରେ ଜଗଦଲପୁର ପଞ୍ଚାୟତର ବରଗା ଗ୍ରାମର 7 ଜଣ ମହିଳାଙ୍କୁ 2018 ଜଣକ ପିଛା 20,000 ଟଙ୍କା ଋଣ ଦେଇଥିଲେ। ଉକ୍ତ ଋଣ ପରିଶୋଧ ପରେ ପୁଣି ଥରେ ସେମାନଙ୍କ ନାମରେ ସମୁଦାୟ 2,35,000 ଟଙ୍କା ଋଣ ଦେବା କହି ଆବଶ୍ୟକୀୟ କାଗଜପତ୍ର ନେଇ ଋଣ ଟଙ୍କାକୁ ସଂସ୍ଥାର ତତ୍କାଳୀନ ଶାଖା ପରିଚାଳକ ଆତ୍ମସାତ କରିଦେଲେ। କିଛିଦିନ ପରେ ମହିଳାମାନେ ଅନ୍ୟ ଏକ ଗ୍ରୁପ୍ ସହ ଯୋଗାଯୋଗ କରି ଋଣ ନେବା ପାଇଁ ଇଚ୍ଛୁକ ହେବା ପରେ ସେମାନେ ଏ ସମ୍ପର୍କରେ ଜାଣିପାରିଥିଲେ, ଯାହାକୁ ନେଇ ଅମ୍ବାଦୁଳା ଥାନାରେ ଏକ ଏତଲା ମଧ୍ୟ ଦେଇଛନ୍ତି। ଆଉ ଏତଲା ମୁତାବକ ପୋଲିସ ଅଭିଯୁକ୍ତକୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ନେଇଥିବା ଜଣାପଡ଼ିଛି। ପ୍ରଥମରେ ଆମକୁ ମାଇକ୍ରୋ ଫ୍ୟୁଜନ ଅମ୍ବାଦୁଳାର ଆସି କହିଲେ ଯେ ମା ମାନଙ୍କୁ ଋଣ ଦେବୁ ବୋଲି, ଫାଷ୍ଟ 20,000 ଟଙ୍କା ଦିଆହେଲା, ତାକୁ 1,170 ଲେଖି ସବୁ ମାସରେ ବନ୍ଧା ହେଇଛି। ଆଉ ସେଇଟା କ୍ଲିୟର ହେଲା ପରେ ଆଉ ଥରେ 35,000 ଟଙ୍କା ଦେବୁ କହିଲେ, ସମସ୍ତର ଆଧାର କାର୍ଡ଼ ଡକ୍ୟୁମେଣ୍ଟ ସବୁ ନେଲେ। ଆଉ ସେମାନେ ଗୋଟେ 4-5 ଦିନ ପରେ ଫୋନ୍ କଲାକୁ 2 ଜଣଙ୍କର ପଇସା ସ୍ୟାଙ୍କ୍ସନ୍ କଲେ, ଆଉ 7 ଜଣଙ୍କର ଡକ୍ୟୁମେଣ୍ଟ ସବୁ ଘିନା ଆଣିଲେ, ଆଉ ତୁମର ହେବ ନାହିଁ କହିଲେ। 7-8 ମାସ ପରେ ଜାଣିଲୁ ଫ୍ୟୁଜନ୍ ବାଲା କହୁଛନ୍ତି ଯେ ଆଉ ତୁମକୁ ଋଣ ହେବ ନାହିଁ, ଆଉ ତମ ନାଁରେ ଲୋନ୍ ଅଛି। ବିଏମ୍ ସାର୍ ଖାଇ ଦେଇଛନ୍ତି, 35,000 ଖାଇ ଦେଇଛନ୍ତି ଆଜ୍ଞା। ଆମକୁ ତାଙ୍କେ କହୁଛନ୍ତି ଯେ ତମେ ଏଖା ବାନ୍ଧ, ତମକୁ ଦେଇଛୁ ବୋଲି, ହେଲେ ଆମେ ଖାଇନୁ ସେ ପଇସା, ଆମେ କେମିତି ବାନ୍ଧିବୁ। ତେବେ ଋଣ ନ ନେଇ ଋଣୀ ହୋଇଥିବା ମହିଳାଙ୍କ ଦୁଃଖ ବୁଝିବ କିଏ, କିଏ ସୁଝିବ ଏମାନଙ୍କ କରଜ? ସେପଟେ ଋଣ ଥିବା ଦର୍ଶାଇ ଅନ୍ୟ କେଉଁ ସଂସ୍ଥା ଋଣ ଦେଉନଥିବା ବେଳେ ପରିବାର ପ୍ରତିପୋଷଣକୁ ନେଇ ଏବେ ଚିନ୍ତାରେ ନିରୀହ ମହିଳା। ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।